नमस्कार दर्शक बंधु, जय जगन्नाथ। ଏହି ପ୍ରଶ୍ନର ସଠିକ୍ ସମୟ କ'ଣ ହୋଇଥାଏ? ସନ୍ଧ୍ୟା ସମୟରେ ଦୀପ କେବେ ଜାଳିବା ଉଚିତ ଏବଂ ଦୀପ ଜାଳିବା ସମୟରେ କେଉଁ ନିୟମର ପାଳନ କରିବା ଉଚିତ? ଯଦି ଆମେ ସନ୍ଧ୍ୟାରେ ଦୀପ ଜାଳୁଛୁ, ତେବେ କ'ଣ ଆମକୁ ସ୍ନାନ କରିବା ଆବଶ୍ୟକ କି? ଅର୍ଥାତ୍ ସନ୍ଧ୍ୟାର ପୂଜା ବିନା ସ୍ନାନରେ କରିପାରିବା କିମ୍ବା ନାହିଁ? ଏବଂ ସନ୍ଧ୍ୟା ସମୟରେ ଘରେ କେତୋଟି ଦୀପ ପ୍ରଜ୍ୱଳିତ କରିବା ଉଚିତ? କେଉଁଠି କେଉଁଠି ଦୀପ ପ୍ରଜ୍ୱଳିତ କରିବା ଉଚିତ? ଦୀପ ଜାଳିବାର ମନ୍ତ୍ର କ'ଣ ହୋଇଥାଏ? ଘରର ସମସ୍ୟାଗୁଡ଼ିକୁ ଦୂର କରିବା ପାଇଁ ଏବଂ କୌଣସି ବିଶେଷ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଦୀପ କିପରି ପ୍ରଜ୍ୱଳିତ କରିବା ଉଚିତ? ତେଣୁ ଆଜିର ଯେଉଁ ଭିଡ଼ିଓ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟା ବନ୍ଦନ ଉପରେ ଆଧାରିତ। ସନ୍ଧ୍ୟା ସମୟରେ ଆପଣ ସନ୍ଧ୍ୟା ବନ୍ଦନ କରନ୍ତି, ପୂଜା ଆରାଧନା କରନ୍ତି, ଦୀପ ପ୍ରଜ୍ୱଳିତ କରନ୍ତି। ତାହା କିପରି କରିବାକୁ ହେବ? କେଉଁ ନିୟମର ପାଳନ କରିବାକୁ ହେବ? ଅର୍ଥାତ୍ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରଶ୍ନ ଉପରେ ଆଧାରିତ, ଯାହାର ଉତ୍ତର ମୁଁ ଆପଣଙ୍କୁ ଶାସ୍ତ୍ର ଅନୁସାରେ ଦେବାର ସମ୍ପୂର୍ଣ୍ଣ ପ୍ରୟାସ କରିବି। ତେଣୁ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତେବେ ଦୟାକରି ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ଏକମାତ୍ର ମାଧ୍ୟମ ଯାହାଦ୍ୱାରା ମୋତେ ଜଣାପଡ଼େ ଯେ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି। ଏହା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଶକ୍ତିର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର କୌଣସି ସନ୍ଦେହ ଅଛି, କୌଣସି ପ୍ରଶ୍ନ ଅଛି ବା କୌଣସି ବିଶେଷ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲ ସୋନା ରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେଥିର ସୂଚନା ଆପଣଙ୍କୁ ସଠିକ୍ ସମୟରେ ମିଳିପାରିବ। ତେବେ ସର୍ବପ୍ରଥମେ କଥା ହେଉଛି ଦୀପ ପ୍ରଜ୍ୱଳିତ କରିବା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରେ ପୂଜା କରିବା ପୂର୍ବରୁ କ'ଣ ସ୍ନାନ କରିବା ଆବଶ୍ୟକ? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ପୂଜାରେ ଶୁଦ୍ଧତା ଆବଶ୍ୟକ ହୋଇଥାଏ। ସେହିପରି ଯେତେବେଳେ ଆମେ ସକାଳେ ପୂଜା କରୁଛୁ, ସେତେବେଳେ ସ୍ନାନ କରିବା ନିହାତି ଆବଶ୍ୟକ। ସକାଳେ ବିନା ସ୍ନାନରେ ପୂଜା କରିବା ଉଚିତ ନୁହେଁ। କିନ୍ତୁ ସନ୍ଧ୍ୟାର ପୂଜା ଆପଣ ହାତ, ପାଦ ଓ ମୁହଁ ଧୋଇ ମଧ୍ୟ କରିପାରିବେ। ଏହା ଆବଶ୍ୟକ ନୁହେଁ ଯେ ସନ୍ଧ୍ୟାରେ ସ୍ନାନ କରିବାକୁ ପଡ଼ିବ। ଆପଣ ଚାହିଁଲେ ବସ୍ତ୍ର ବଦଳାଇ ପାରିବେ କିମ୍ବା କେବଳ ହାତ ମୁହଁ ଧୋଇ ପୂଜା କରିପାରିବେ। ଏହା ସହିତ ଦିନସାରା ଶୁଦ୍ଧତାର ଧ୍ୟାନ ରଖିବା ନିହାତି ଦରକାର। ଯେପରିକି ଆପଣ ଯେତେବେଳେ ବାଥରୁମ୍ ବା ଟଏଲେଟକୁ ଯାଆନ୍ତି, ସେତେବେଳେ ଶୁଦ୍ଧିକରଣ ନିଶ୍ଚୟ କରନ୍ତୁ। ପ୍ରତିଥର ଧୁଆଧୋଇ ହେବା ନିହାତି ଆବଶ୍ୟକ। ଯଦି ଆପଣ ଦିନସାରା ଶୁଦ୍ଧତାର ଧ୍ୟାନ ରଖନ୍ତି, ତେବେ ସନ୍ଧ୍ୟାରେ ବିନା ସ୍ନାନ କରି ମଧ୍ୟ କେବଳ ହାତ ପାଦ ଧୋଇ ପୂଜା କରିପାରିବେ। ତଥାପି ଆପଣ ଚାହିଁଲେ ସ୍ନାନ କରି ପୂଜା କରିପାରିବେ। ବିଶେଷ କରି ଗରମ ଦିନରେ ଏହାର ଅର୍ଥ ହେଉଛି ଅନେକ କଥା ଆପଣ ନିଜ ବିବେକ ଅନୁସାରେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ସନ୍ଧ୍ୟା ପୂଜାରେ ଦୀପ କେଉଁ ସମୟରେ ଜାଳିବା ଉଚିତ? ସନ୍ଧ୍ୟାର ପୂଜାର ସମୟକୁ ପ୍ରଦୋଷ କାଳ କୁହାଯାଏ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେହି ସମୟରେ ଘରେ ଦୀପ ପ୍ରଜ୍ୱଳିତ ହୋଇଥିବା ଉଚିତ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା କାଳରେ ପ୍ରତିଦିନ ନିଜ ଘରର
ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ନିଶ୍ଚୟ ଜାଳିବା ଉଚିତ। ଏହାର ମହତ୍ତ୍ୱ କ'ଣ? ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଏବଂ ତାଙ୍କ ଭଉଣୀ ଦରିଦ୍ରତା ଉଭୟ ଭ୍ରମଣ କରନ୍ତି। ଯେଉଁ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ ହୁଏ ସେଠାରେ ମହାଲକ୍ଷ୍ମୀଙ୍କ ପ୍ରବେଶ ହୋଇଥାଏ ଏବଂ ଯେଉଁଠାରେ ଦୀପ ନାହିଁ ସେଠାରେ ଦାରିଦ୍ରତା ପ୍ରବେଶ କରେ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରିବା ଅତ୍ୟନ୍ତ ଆବଶ୍ୟକ। ଏହା ସହିତ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ଜାଳିଥିଲେ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ବାସ୍ତୁ ଦୋଷ ଥିଲେ ମଧ୍ୟ ତାହାର ପ୍ରଭାବ କମିଯାଇଥାଏ। ପିତୃଦୋଷ ମଧ୍ୟ ଶାନ୍ତ ହୋଇଥାଏ। ଏହା ବ୍ୟତୀତ ଯଦି ଘରେ ଅଶାନ୍ତି, ରୋଗ ବ୍ୟାଧି କିମ୍ବା ଆର୍ଥିକ ସମସ୍ୟା ଥାଏ ତେବେ ମୁଖ୍ୟ ଦ୍ୱାରରେ ଦୀପ ଜଳାଇବା ଦ୍ୱାରା ସେଗୁଡ଼ିକୁ ଦୂର କରିବାରେ ସହାୟତା ମିଳେ। ଏବେ ଦ୍ୱିତୀୟ ଦୀପ ବିଷୟରେ କଥା ହେବା। ଦ୍ୱିତୀୟ ଦୀପ ଆପଣଙ୍କୁ ଘରର ତୁଳସୀ ଗଛ ପାଖରେ ପ୍ରଜ୍ୱଳିତ କରିବା ଉଚିତ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଯଦି ତୁଳସୀ ମୂଳରେ ଅନ୍ଧାର ରହେ ତେବେ ସେହି ଘରରେ ଦାରିଦ୍ରତା ବାସ କରେ ଏବଂ ଯେଉଁ ଘରର ତୁଳସୀ ପାଖରେ ଦୀପ ପ୍ରଜ୍ୱଳିତ ହୁଏ ସେଠାରେ ମାତା ଲକ୍ଷ୍ମୀ ଓ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ରହେ। ତୃତୀୟ ଦୀପ ଆପଣଙ୍କୁ ଘରର ମନ୍ଦିର ବା ଠାକୁର ଘରେ ପ୍ରଜ୍ୱଳିତ କରିବା ଉଚିତ। ଏହିପରି ଭାବେ ପ୍ରତିଦିନ 2ରୁ 3ଟି ଦୀପ ନିଶ୍ଚୟ ଜଳାଇବା ଉଚିତ। ଯଦି ଆପଣ ଏହି 3ଟି ଦୀପ ପ୍ରତିଦିନ ପ୍ରଜ୍ୱଳିତ କରନ୍ତି ତେବେ ବିଶ୍ୱାସ ରଖନ୍ତୁ ଆପଣଙ୍କ ଘରର ଅନେକ ସମସ୍ୟା ଧୀରେ ଧୀରେ ସମାପ୍ତ ହେବ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୀପ କେଉଁ ତେଲରେ ଜଳାଇବା ଉଚିତ? ଶାସ୍ତ୍ର ଅନୁସାରେ ସୋରିଷ ତେଲର ଦୀପ ସବୁଠାରେ ଜଳାଇବା ଉଚିତ ନୁହେଁ। ସୋରିଷ ତେଲକୁ କଡ଼ା ତେଲ ବୋଲି କୁହାଯାଏ। ଏହି ତେଲର ଦୀପ ମୁଖ୍ୟତଃ ଶନିଦେବଙ୍କ ପାଇଁ ଜଳାଯାଏ। ଯଦି ଆପଣ ଶନିବାର ଦିନ ଦୀପଦାନ କରୁଛନ୍ତି ତେବେ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରିପାରିବେ। ସନ୍ଧ୍ୟାରେ କେତେଟା ବେଳେ ଦୀପ ଜାଳିବା ଉଚିତ? ସନ୍ଧ୍ୟାରେ ସୂର୍ଯ୍ୟାସ୍ତର ସମୟ ପ୍ରତ୍ୟେକ ଋତୁରେ ଅଲଗା ଅଲଗା ହୋଇଥାଏ। ଯେପରିକି ଶୀତକାଳ ଚାଲିଥାଏ 5:30 ସୁଦ୍ଧା ମଧ୍ୟ ସୂର୍ଯ୍ୟାସ୍ତ ହୋଇଯାଏ। ଯେପରିକି ଗ୍ରୀଷ୍ମ ଋତୁ ରହେ 6:30ରୁ ନେଇ 7ଟା ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇଯାଏ। କେବେ କେବେ ଗ୍ରୀଷ୍ମକାଳରେ 7:30ଟା ପର୍ଯ୍ୟନ୍ତ ମଧ୍ୟ ସମୟ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଋତୁରେ ସୂର୍ଯ୍ୟାସ୍ତର ସମୟ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଗୋଟିଏ ସ୍ଥିର ସମୟ କହିବା ଯେ ଏହି ସମୟରେ ହିଁ ଆପଣ ଦୀପ ପ୍ରଜ୍ୱଳିତ କରନ୍ତୁ, ଏହା କହିବା କଷ୍ଟକର ଏବଂ ଠିକ୍ ମଧ୍ୟ ହେବ ନାହିଁ। ଆମେ ପ୍ରତିଦିନ ଏକ ସମୟରେ ଦୀପ ପ୍ରଜ୍ୱଳିତ କରିପାରିବୁ ନାହିଁ। ସେଥିପାଇଁ ସନ୍ଧ୍ୟା କାଳର ଧ୍ୟାନ ରଖନ୍ତୁ। ଯେତେବେଳେ ସନ୍ଧ୍ୟା କାଳ ଆରମ୍ଭ ହୁଏ ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ସେହି ସମୟରେ ଆପଣ ନିଜ ଘରେ ଦୀପ ପ୍ରଜ୍ୱଳିତ ନିଶ୍ଚିତ କରନ୍ତୁ। କେତୋଟି ଦୀପ ଆପଣଙ୍କୁ ଘରେ ପ୍ରଜ୍ୱଳିତ କରିବା ଉଚିତ? ଶାସ୍ତ୍ର ଅନୁସାରେ ସନ୍ଧ୍ୟା କାଳରେ ପ୍ରତିଦିନ ନିଜ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ନିଶ୍ଚୟ ଜାଳିବା ଉଚିତ। ଏହାର ମହତ୍ତ୍ୱ କ'ଣ? ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଏବଂ ତାଙ୍କ ଭଉଣୀ ଦରିଦ୍ରତା ଉଭୟ ଭ୍ରମଣ କରନ୍ତି। ଯେଉଁ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ ହୁଏ ସେଠାରେ ମହାଲକ୍ଷ୍ମୀଙ୍କ ପ୍ରବେଶ ହୁଏ ଏବଂ ଯେଉଁଠାରେ ଦୀପ ନାହିଁ ସେଠାରେ ଦାରିଦ୍ରତା ପ୍ରବେଶ କରେ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରିବା ନିହାତି ଆବଶ୍ୟକ ଅଟେ। ଏହା ସହିତ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ଜଳିଥିଲେ ଘରକୁ
କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ବାସ୍ତୁ ଦୋଷ ଥିଲେ ମଧ୍ୟ ତାହାର ପ୍ରଭାବ କମିଯାଇଥାଏ। ପିତୃଦୋଷ ମଧ୍ୟ ଶାନ୍ତ ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଘରେ ଅଶାନ୍ତି, ରୋଗ ବ୍ୟାଧି କିମ୍ବା ଆର୍ଥିକ ସମସ୍ୟା ଥାଏ, ତେବେ ମୁଖ୍ୟ ଦ୍ୱାରରେ ଦୀପ ଜଳାଇବା ଦ୍ୱାରା ସେଗୁଡ଼ିକୁ ଦୂର କରିବାରେ ସହାୟତା ମିଳେ। ଏବେ ଦ୍ୱିତୀୟ ଦୀପ ବିଷୟରେ କଥା ହେବା। ଦ୍ୱିତୀୟ ଦୀପ ଆପଣଙ୍କୁ ଘରର ତୁଳସୀ ଗଛ ପାଖରେ ପ୍ରଜ୍ୱଳିତ କରିବା ପାଇଁ ପଡ଼ିବ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଯଦି ତୁଳସୀ ମୂଳରେ ଅନ୍ଧାର ରହେ, ତେବେ ସେହି ଘର ଦାରିଦ୍ର୍ୟତା ବାସ କରିଥାଏ ଏବଂ ଯେଉଁ ଘରେ ତୁଳସୀ ପାଖରେ ଦୀପ ପ୍ରଜ୍ୱଳିତ ହୁଏ, ସେଠାରେ ମାତା ଲକ୍ଷ୍ମୀ ଓ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ରହିଥାଏ। ତୃତୀୟ ଦୀପ ଆପଣଙ୍କୁ ଘରର ମନ୍ଦିର ବା ଠାକୁର ଘରେ ପ୍ରଜ୍ୱଳିତ କରିବା ଉଚିତ। ଏହିପରି ଭାବେ ପ୍ରତିଦିନ 2ରୁ 3ଟି ଦୀପ ନିଶ୍ଚୟ ଜଳାଇବା ଉଚିତ। ଯଦି ଆପଣ ଏହି 3ଟି ଦୀପ ପ୍ରତିଦିନ ପ୍ରଜ୍ୱଳିତ କରନ୍ତି, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଘରର ଅନେକ ସମସ୍ୟା ଧୀରେ ଧୀରେ ସମାପ୍ତ ହେବ। ଦୀପ କେଉଁ ତେଲରେ ଜଳାଇବା ଉଚିତ? ଶାସ୍ତ୍ର ଅନୁସାରେ ସୋରିଷ ତେଲର ଦୀପ ସବୁଠାରୁ ଜଳାଇବା ଉଚିତ। ସୋରିଷ ତେଲକୁ କଡ଼ା ତେଲ ବୋଲି କୁହାଯାଏ। ଏହି ମୁଖ୍ୟତଃ ଶନିଦେବଙ୍କ ପାଇଁ ଜଳାଯାଏ। ଯଦି ଆପଣ ଶନିବାର ଦିନ ଦୀପଦାନ କରୁଛନ୍ତି, ତେବେ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରିପାରିବେ। ଆପଣ ଚାହିଁଲେ ଯେପରିକି ଉସ୍ତ ଗଛ ଥାଏ, ସେଠାରେ ମଧ୍ୟ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରିପାରିବେ କିମ୍ବା ଭୈରବ ଦେବତାଙ୍କ ପାଇଁ ମଧ୍ୟ ଏହି ତେଲର ଦୀପ ପ୍ରଜ୍ୱଳିତ କରାଯାଏ। ଏହା ବ୍ୟତୀତ ଅନ୍ୟ କେଉଁଠି ମଧ୍ୟ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରିବାକୁ ଶାସ୍ତ୍ରରେ କୁହାଯାଇ ନାହିଁ। ଶାସ୍ତ୍ର ଅନୁସାରେ କୌଣସି ଦେବତାଙ୍କ ପାଇଁ ଯେଉଁ ଦୀପ ପ୍ରଜ୍ୱଳିତ କରାଯାଏ, ସେଥିରେ ଗାଈର ଶୁଦ୍ଧ ଘିଅ ବ୍ୟବହାର କରିବା ଉଚିତ। ଏବେ ଦେଖନ୍ତୁ, ଯଦି ଶୁଦ୍ଧ ଗାଈ ଘିଅ ମିଳୁନାହିଁ, ସେଥିରେ କ'ଣ କରିବେ? ସେଥିରେ ଆପଣ ଯେଉଁ ଘିଅ ମିଳିଥାଏ, ସେହି ଘିଅ ବ୍ୟବହାର କରିପାରିବେ କିମ୍ବା ଚାହିଁଲେ ସାଧାରଣ ତେଲର ମଧ୍ୟ ଦୀପ ପ୍ରଜ୍ୱଳିତ କରିପାରିବେ। ତେଣୁ ପ୍ରତିଦିନ ଆପଣ ଯେଉଁ ଦୀପ ପ୍ରଜ୍ୱଳିତ କରନ୍ତି, ଘରର ମୁଖ୍ୟ ଦ୍ୱାର, ତୁଳସୀ ପାଖରେ କିମ୍ବା ଘରର ମନ୍ଦିରରେ, ସେସବୁ ଦୀପ ଆପଣ ଘିଅ କିମ୍ବା ସାଧାରଣ ତେଲରେ ପ୍ରଜ୍ୱଳିତ କରନ୍ତୁ। ଆଉ ହଁ, ଯେତେବେଳେ ଆପଣ ଦୀପ ପ୍ରଜ୍ୱଳିତ କରନ୍ତି, ମୁଖ୍ୟ ଦ୍ୱାର, ତୁଳସୀ ପାଖରେ କିମ୍ବା ଘରର ମନ୍ଦିରରେ, ତେବେ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ ଯେ କେବେ ବି ଦୀପକୁ ସିଧା ଭୂମି ଉପରେ ରଖିବେ ନାହିଁ। ଦୀପ ରଖିବା ବେଳେ ତାହାର ତଳେ ଅଳ୍ପ ଚାଉଳ କିମ୍ବା ଫୁଲ ରଖିପାରିବେ। ଯଦି ଚାଉଳ ରଖୁଛନ୍ତି, ତେବେ ସେଥିରେ ଧ୍ୟାନ ରଖନ୍ତୁ ଯେ ଚାଉଳ ଅଖଣ୍ଡିତ ବା ଅରୁଆ ଚାଉଳ ହେବା ଉଚିତ। ଭଙ୍ଗା ଚାଉଳ ପୂଜାରେ ବ୍ୟବହାର କଲେ ଦାରିଦ୍ର୍ୟତା ଆସେ ବୋଲି ମନାଯାଇଥାଏ। ଦୀପ ତଳେ ରଖାଯାଇଥିବା ଚାଉଳକୁ ପରଦିନ କ'ଣ କରିବେ? ପରଦିନ ସେଗୁଡ଼ିକୁ ଉଠାଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଘରର ମନ୍ଦିରରେ ଯେଉଁ ଦୀପ ପ୍ରଜ୍ୱଳିତ କରନ୍ତି, ସେଥିକୁ ଆପଣ ଗୋଟିଏ ପାତ୍ର ବା ପ୍ଲେଟରେ ରଖିପାରିବେ, କିନ୍ତୁ ସିଧାସଳଖ ଭୂମି ଉପରେ କେବେ ବି ଦୀପ ରଖିବେ ନାହିଁ। ଏହାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସନ୍ଧ୍ୟା ପୂଜା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ? ଦୀପ ଜାଳିବାର ମନ୍ତ୍ର କ'ଣ? ମୁଁ ଆପଣଙ୍କୁ ଦୀପ ଜାଳିବାର ମନ୍ତ୍ର କହୁଛି। ଯଦି ଆପଣ ଜପ କରିପାରିବେ, ନିଶ୍ଚୟ କରନ୍ତୁ। ଯଦି ନ ପାରନ୍ତି, ତେବେ ଯେକୌଣସି ମନ୍ତ୍ର ଜପ କରିପାରିବେ। ଯେପରିକି ମାତାରାଣୀ, ଶ୍ରୀକୃଷ୍ଣ, ନିଜ ଇଷ୍ଟଦେବତାଙ୍କ ମନ୍ତ୍ର, ଦୁର୍ଗା ଚାଳିସା କିମ୍ବା ହନୁମାନ ଚାଳିସା ପାଠ କରିପାରିବେ। କିନ୍ତୁ ଶାସ୍ତ୍ର ଅନୁସାରେ ଦୀପର ମନ୍ତ୍ର ହେଉଛି ଶୁଭଂ କରୋତି କଲ୍ୟାଣମ୍
आरोग्यं धनसम्पदा शत्रुबुद्धिविनाशाय दीपज्योति नमस्तुते। दीपज्योति परं ब्रह्म दीपज्योति जनार्दन दीपहरतु मे पापं संध्या दीप नमस्तुते। ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ପାପ ନାଶ ହୁଏ ଏବଂ ଜୀବନରେ ପ୍ରକାଶ ଆସେ ବୋଲି କୁହାଯାଇଥାଏ। ଏହା ସହଜ ମନ୍ତ୍ର। ଆପଣ ଏହାକୁ ଲେଖି ରଖିପାରିବେ ଏବଂ କିଛି ଦିନରେ ମଧ୍ୟ ଏହାକୁ ମନେ ରଖିପାରିବେ। ତେବେ ଏହା ହେଉଛି ଆଜିର ଭିଡ଼ିଓ। ସନ୍ଧ୍ୟା ପୂଜା ଓ ଦୀପଦାନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ଉପକାରୀ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି କୌଣସି ପ୍ରଶ୍ନ ରହିଛି କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।